ଆଉ ଗୋଟିଏ ନ୍ୟୁଜ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଧୀନରେ ଥିବା ଝରନଈ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ବା ଝରନଈ ଡ୍ୟାମ୍ ଯାହାକୁ କୁହାଯାଉଛି, ଯାହା ଲୋକମାନେ ବା ପିଲାମାନଙ୍କର ପିକନିକ୍ ସ୍ପଟ୍ ବୋଲି ମଧ୍ୟ କୁହାଯାଏ। କାରଣ ଏଠି ବହୁତ ସଂଖ୍ୟାରେ ସଂଖ୍ୟକ ପିଲାମାନେ ଏଠି ରିଲ୍ସ ହେଉ କିମ୍ବା ଭୋଜି ଭାତର ଆସର ପାଇଁ ଏଠି ଜମା ହୁଅନ୍ତି। ନିହାତି ଭାବେ କହିବା, ଏହା କ୍ଷୁଦ୍ର ଜଳସେଚନ ବିଭାଗ ଯେଉଁ ରହିଛି, ତା ଅଧୀନରେ ରହିଛି ଏଇ ଜଳଭଣ୍ଡାର। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫଳକ ଲାଗିଛି। ପାଖାପାଖି 1 କୋଟି 72 ଲକ୍ଷ ଟଙ୍କା କାମ କ'ଣ ହେଇଛି ଯଦି କହିବା, 1 କୋଟି 72 ଲକ୍ଷ ଟଙ୍କା ପୁନରୁଦ୍ଧାର ପାଇଁ ଆସିଥିଲା। ଏହାକୁ କବି ସୂର୍ଯ୍ୟନଗର ବିଧାୟକ, ଆପଣ ଦେଖେଇବି ଫଳକ, ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଉଛି ତା ଫଳକ। କିନ୍ତୁ ଗୋଟେ କଥା କହିବି, 1 କୋଟି 72 ଲକ୍ଷ ଟଙ୍କା ସରିଛି, କିନ୍ତୁ ଏଇ ଯେଉଁ ଜଳଭଣ୍ଡାର ରହିଛି ବା ଏଇ ଝରନଈର କ୍ଷୁଦ୍ର ଜଳସେଚନ, ଝରନଈ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ରହିଛି, କ'ଣ କାମ ହେଇଛି ଏଠି ତାକୁ ନେଇକରି ବିରାଟ ସନ୍ଦେହ ସୃଷ୍ଟି ହେଇଛି। କ'ଣ କାମ ହେଇଛି? କାରଣ ଆଗରୁ ଏମିତି ପଥର ପେଚିଂ ହେଇ ରହିଥିଲା। ଇଏ ହେଉଛି ପୁରୁଣା ପଥର ପେଚିଂ। ଆଗରେ ଯେଉଁ ଲୁହା ବ୍ରିଜଟି ରହିଛି, ସେଇଟା ହିଁ କେବଳ କଲର୍ ହେଇଛି। ଆଉ ଦେଖିବାକୁ ଗଲେ ଏଇ ଯେଉଁ ରାସ୍ତା, ରାସ୍ତା ଆଗରୁ ଥିଲା ଆଉ ତାପରେ ପୁଣି ରାସ୍ତା ପଡ଼ିଛି। କିନ୍ତୁ ଦେଖୁଥିବେ ଏଇ ପୋଖରୀର କ'ଣ, ଏଇ ଯେଉଁ ଝରନଈ ଡ୍ୟାମ୍ର କ'ଣ ପୁନରୁଦ୍ଧାର ହେଇଛି, ତାକୁ ନେଇ ବିରାଟ ସନ୍ଦେହ ସୃଷ୍ଟି ହେଇଛି। ତେଣୁ ସରକାରୀ ସ୍ତରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସେ ଟଙ୍କା କୁଆଡ଼େ ଯାଉଛି, କ'ଣ କାମରେ ଲାଗୁଛି ଆଉ ଦାୟିତ୍ୱରେ ଥିବା ନିର୍ବାହୀ ଯନ୍ତ୍ରୀମାନେ କ'ଣ କରୁଛନ୍ତି, ଠିକାଦାର ଆଉ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଟଙ୍କା ଲୁଟ୍ ହେଉଛି, ତାକୁ ନେଇକରି ବିରାଟ ପ୍ରଶ୍ନ। ଦେଖୁଥିବେ, ମୁଁ ସେଇ ଡ୍ୟାମ୍ରେ ରହିଛି। ଆଗରୁ ଯେମିତି ଥିଲା ସେମିତି ଅଛି, କିନ୍ତୁ କୁହାଯାଉଛି 1 କୋଟି 72 ଲକ୍ଷ ଟଙ୍କା ପୁନରୁଦ୍ଧାରରେ ଖର୍ଚ୍ଚ କରାଯାଇଛି। ଆଉ ପୁନରୁଦ୍ଧାର ନାମରେ ଯାହା ଜଣାପଡ଼ୁଛି, କେବଳ କିଛି ଜାଗା ଆଉ ଏଇ ବ୍ରିଜକୁ କଲର୍ କରାଯାଇଛି ଆଉ ଏଇ ଯେଉଁ ରାସ୍ତା, ରାସ୍ତା ଉପରେ କିଛି କଂକ୍ରିଟ ପଡ଼ିଛି। ଆଉ ଏତିକିରେ ପାଖାପାଖି 1 କୋଟି 72 ଲକ୍ଷ ଖର୍ଚ୍ଚ ହେଇଛି। ଦେଖାଯାଉ ସରକାର ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଆଉ ଏହାକୁ କେବେ ତଦନ୍ତ କରୁଛନ୍ତି ଆଉ ଏଇ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି, କେବେ ଏହାର ତଦନ୍ତ ହେଉଛି। ବିଧାୟକ ମଧ୍ୟ, ଆମେ ଯାହା କଥା ହେଉଥିଲୁ, ବିଧାୟକ ମଧ୍ୟ ଏହାକୁ ନେଇକରି ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇ ସ୍ପେଶାଲ ଅଡ଼ିଟ୍ ପାଇଁ ଦାବି କରିଥିବା ମଧ୍ୟ ଶୁଣିବାକୁ ମିଳିଛି।